ଦେଖ ମୁଁ ତୁମ ଲାଗି କଣ ଆଣିକି ଆସିଛି। ଓହୋ ବୋଉ, ଆପଣଙ୍କ ଭୋକ ପାଇଁ ଦେଖନ୍ତୁ ମୁଁ କଣ ଆଣିକି ଆସିଛି। ଟେଷ୍ଟି ନୁଡଲ୍ସ ନିଅନ୍ତୁ, ଗରମ ଅଛି, ଜଲ୍ଦି ଜଲ୍ଦି ଖାଇ ଦିଅନ୍ତୁ। ଓହୋ ବୋଉ, ଆପଣ ଥରେ ଖାଇକି ଦେଖନ୍ତୁ ନା। ବୋଉ ଭଲ ଲାଗିଲା ନା? ମୁଁ ପରା ଗୋଟେ ପ୍ଲେଟ ଆଣିଥିଲି। ବୋଉ ମୁଁ ଗୋଟେ କଥା ଭାବୁଥିଲି, ଆମ ଗାଁରେ ତ ନୁଡଲ୍ସ ଦୋକାନ ନାହିଁ, ତ ମୁଁ କ'ଣ ଭାବୁଛି ନା ମୋ ଘରେ ନୁଡଲ୍ସ ତିଆରି କରିଦେବି, ଆପଣ ନେଇକି ଘର ସାମ୍ନାରେ ବିକିଦେବେ, ଏମିତି ହେଲେ ଦୁଇ ପଇସା ଘରକୁ ବି ଆସିଯିବ ନା, କ'ଣ କହୁଛନ୍ତି? ହଁ ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇକି ନେଇ ଆସିଛି ହେଲା। ବୋଉ ବୋଉ ନିଅନ୍ତୁ, ଖାଲି ନୁଡଲ୍ସ କହିବେନି ବୁଝିଲେ ନା, କହିବେ ଚିକେନ ନୁଡଲ୍ସ, ଏଗ୍ ନୁଡଲ୍ସ, ଭେଜିଟେବୁଲ ନୁଡଲ୍ସ, ମସରୁମ ନୁଡଲ୍ସ, ଏମିତି କହିକି ବିକି ପକେଇବେ ବୁଝିଲେ ନା। ମଲା ଏ ଗାଡି ଗୁଡା ଚଲାଉଛନ୍ତି ଘାଉ ଘାଉ କରିକି। ଆଲୋ ନାନି, ଏ ନାନି, ଏ ଘରଟା ବାହାରେ କଣ କରୁଛୁ ବା? ମୁଁ କଣ କରୁଛି ଦେଖାଯାଉନି? ମୁଁ ବା ନୁଡଲ୍ସ ଗୁଡା ବିକୁଛି ଲୋ, ଚିକେନ ନୁଡଲ୍ସ, ଏଗ୍ ନୁଡଲ୍ସ, ଭେଜିଟେବୁଲ ନୁଡଲ୍ସ, ଦୁନିଆ ଯାକର ଯେତେ ପ୍ରକାର ନୁଡଲ୍ସ ମୁଁ ବିକୁଛି ପରା ଲୋ। ନୁଡଲ୍ସ? ଆଲୋ ନାନି, ମୋର ଶୁଣିକି ପାଟରୁ ଲାଳ ବୋହିଲାଣି ଲୋ, ମୋର ଭାରି ପସନ୍ଦ ଲୋ ନାନି। ଗୋଟିଏ କଥା, ମୁଁ ଏବେ ବୁଲି ବୁଲିକା ତୋ ପାଇଁ ଗରାଖଣ୍ଡେ ଆସିବି ହେଲେ। ନାନି ଲୋ ନାନି, ଏ ନାନି ବା, ମତେ ଟିକେ ଦଉନୁ ଟେଷ୍ଟ କରିବା ପାଇଁ ନୁଡଲ୍ସ କେମିତି ହେଉଛି ମୁଁ ଦେଖେ। ଦେଲୁ ନାନି, କେମିତିଆ ସୁଆଦିଆ କରୁଛି ମୋ ନାନିଟା ମୁଁ ଦେଖେ। ଆଲୋ ନାନି, ଏତେ ସୁଆଦିଆ କରୁଛୁ ଏ ବୁଝିଲୁ ନାନି, ଆ ମୋ ତରଫରୁ 10ଟା ଗରାଖ ସବୁଦିନ ଥୁଆ ବୁଝିଲୁ, ଆଉ ଟିକେ ଖାଇ ପକାଇଲୁ। ମୁଁ ଯାଉଛି ଏଇ କ୍ଷଣି ତୋ ଅଗ୍ର ପାଇଁ ଗର ଖାଣିକି ଆସୁଛି ହେଲା, ଯାଉଛି ନେ ନେ ତୋ ପ୍ଲେଟ ନେ।